ନମସ୍କାର ଫ୍ରେଣ୍ଡ୍, ଷ୍ଟଡି ରୋଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ଫ୍ରେଣ୍ଡ୍ସ। ଆଜି ହେଉଛି 30 ଡିସେମ୍ବର 2019। ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କୋଶ୍ଚିନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କୋଶ୍ଚିନ୍ ଆପଣଙ୍କ ସହିତ ଏହି ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ, ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF ଡାଉନଲୋଡ଼ କରିବା ପାଇଁ, ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ରେ ଡାଉନଲୋଡ଼ କରିପାରିବେ PDF। ଭିଡ଼ିଓର ଶେଷରେ ଆପଣ ଗୋଟେ କୋଶ୍ଚିନ୍ ପଚାରିବେ, ତାର ଆନ୍ସର ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏହା ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମ ଚ୍ୟାନେଲ୍ରେ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ଲାଇନ୍ ଅପଡ଼େଟ୍ ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏବେ ଚାଲନ୍ତୁ ଆରମ୍ଭ କରିବା 30 ଡିସେମ୍ବର 2019 ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କୋଶ୍ଚିନ୍। ଏକ ନମ୍ବର କୋଶ୍ଚିନ୍, ଇନ୍ ହ୍ୱିଚ୍ ଅଫ୍ ଦି ଫଲୋଇଂ ଷ୍ଟେଟ୍ ଦ କଣ୍ଟ୍ରିଜ୍ ଫର୍ଷ୍ଟ ଟ୍ରାନ୍ସଜେଣ୍ଡର ୟୁନିଭର୍ସିଟି ୱିଲ୍ ବି ସେଟ୍ଅପ୍। ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟରେ ଦେଶର ପ୍ରଥମ ଟ୍ରାନ୍ସଜେଣ୍ଡର ବିଶ୍ୱବିଦ୍ୟାଳୟ ସ୍ଥାପିତ କରାଯିବ? ଦେଖନ୍ତୁ, ଏକ ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପ୍ସନ୍ ଏ, ଉତ୍ତରପ୍ରଦେଶ। ଟ୍ରାନ୍ସଜେଣ୍ଡର କମ୍ୟୁନିଟିମାନଙ୍କ ପାଇଁ ଦେଶର ପ୍ରଥମ ବିଶ୍ୱବିଦ୍ୟାଳୟ ଉତ୍ତରପ୍ରଦେଶର କୁଶିନଗର ଜିଲ୍ଲାରେ ଖୋଲାଯିବ। ଏହା ଦେଶର ପ୍ରଥମ ବିଶ୍ୱବିଦ୍ୟାଳୟ ହେବ ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ, ଯେଉଁଠାରେ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ଲୋକ PhD ପର୍ଯ୍ୟନ୍ତ ଶିକ୍ଷା ଲାଭ କରିପାରିବେ। ଏହି ବିଶ୍ୱବିଦ୍ୟାଳୟକୁ ଅଖିଳ ଭାରତୀୟ କିନ୍ନର ଶିକ୍ଷା ସେବା ଟ୍ରଷ୍ଟ ଦ୍ୱାରା ପ୍ରସ୍ତୁତ କରାଯାଉଅଛି। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଉତ୍ତରପ୍ରଦେଶ ରାଜ୍ୟ ବିଷୟରେ କିଛି। ଉତ୍ତରପ୍ରଦେଶ ରାଜ୍ୟ ଷ୍ଟେଟ୍ରୁଡ଼୍ର ମାନ୍ୟତା ପାଇଥିଲା 24 ଜାନୁଆରୀ 1950। ଉତ୍ତରପ୍ରଦେଶର କ୍ୟାପିଟାଲ ହେଉଛି ଲକ୍ଷ୍ନୌ ଏବଂ ଉତ୍ତରପ୍ରଦେଶ ରାଜ୍ୟରେ ବର୍ତ୍ତମାନ ଟୋଟାଲ 75ଟି ଜିଲ୍ଲା ଅଛି, ମାନେ ସବୁଠୁ ବଡ଼ ରାଜ୍ୟ ଏହି ଦୃଷ୍ଟିକୋଣ ଦେଖିବାକୁ ଗଲେ ଆପଣ ଉତ୍ତରପ୍ରଦେ� ରାଜ୍ୟ। ଉତ୍ତରପ୍ରଦେଶ ରାଜ୍ୟର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ଆନନ୍ଦିବେନ୍ ପଟେଲ। ସେ ଆଗରୁ ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ। ଉତ୍ତରପ୍ରଦେଶ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଯୋଗୀ ଆଦିତ୍ୟନାଥ। ସେ ଭାରତୀୟ ଜନତା ପାର୍ଟିର ଲିଡର ଅଟନ୍ତି। ଏହା ସହିତ ଉତ୍ତରପ୍ରଦେଶରେ ବର୍ତ୍ତମାନ 2 ଜଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସେମାନେ ଅଛନ୍ତି କେଶବ ପ୍ରସାଦ ମୌର୍ଯ୍ୟ ଏବଂ ଦିନେଶ ଶର୍ମା। ସେ 2 ଜଣ ମଧ୍ୟ ଭାରତୀୟ ଜନତା ପାର୍ଟିର ଲିଡର ଅଟନ୍ତି। ଉତ୍ତରପ୍ରଦେଶ ରାଜ୍ୟର ଯଦି ଆପଣ କ୍ଷେତ୍ରଫଳ ଦେଖିବେ, ଟୋଟାଲ କ୍ଷେତ୍ରଫଳ ହେଉଛି 2,43,290 ସ୍କୋୟାର କିଲୋମିଟର। ଆଉ ଏରିଆ ର୍ୟାଙ୍କିଂରେ ଉତ୍ତରପ୍ରଦେଶ ରାଜ୍ୟ ଚତୁର୍ଥ ସ୍ଥାନରେ ଆସୁଛି। ଆଉ ଯଦି ପପୁଲେସନ୍ ର୍ୟାଙ୍କିଂ ଦେଖିବେ, ଉତ୍ତରପ୍ରଦେଶ ରାଜ୍ୟ ଭାରତରେ ନମ୍ବର ୱାନ୍ ଷ୍ଟେଟ୍ ଅଟେ ପପୁଲେସନ୍ ର୍ୟାଙ୍କିଂରେ 2011 ଜନଗଣନା ଅନୁସାରେ। ଏବେ ତ 2019 ସୁଦ୍ଧା ଆହୁରି ବଢ଼ିଯିବଣି, ଏବେ ଆଗକୁ 2021 ଯେଉଁ ଜନଗଣନା ହେବ ସେଥିରେ ଜଣାପଡ଼ିଯିବ କେତେ କାର ଅଛି ଜନସଂଖ୍ୟା କେଉଁ ରାଜ୍ୟର। ଉତ୍ତରପ୍ରଦେଶର ରାଜକୀୟ ପଶୁ ହେଉଛି କସ୍ତୁରୀ ମୃଗ ଏବଂ ରାଜକୀୟ ପକ୍ଷୀ ହେଉଛନ୍ତି ହିମାଲୟନ ମୋନାଲ। ଉତ୍ତରପ୍ରଦେଶର ରାଜକୀୟ ବୃକ୍ଷ ହେଉଛି ବୁରାନ। ଉତ୍ତରପ୍ରଦେଶର ରାଜକୀୟ ପୁଷ୍ପ ହେଉଛି ବ୍ରହ୍ମ କମଳ। ତ ଆପଣଙ୍କର ଏଇଟା ଏଥିପାଇଁ ମୁଁ କହୁଛି, ଏବେ ରିସେଣ୍ଟଲି ଗୋଟେ ଏକ୍ଜାମ୍ ହୋଇଥିଲା, ସେଥିରେ ଉତ୍ତରପ୍ରଦେଶର ରାଜକୀୟ ପଶୁର ନାମ ପଚାରିଥିଲା, ଠିକ୍ ଅଛି। ତ ଏଇଭଳି ଆପଣଙ୍କର ଷ୍ଟେଟ୍ର ମୁଁ ବିଭିନ୍ନ ପ୍ରକାର ଡିଫରେଣ୍ଟ ଇନଫର୍ମେସନ୍ ଦେଉଛି, କିନ୍ତୁ ଏଗୁଡ଼ିକ ମଧ୍ୟ ନିହାତି ଭାବରେ କଭର କରିବାକୁ ପଡ଼ିବ ଯେକୌଣସି ଷ୍ଟେଟ୍ ବିଷୟରେ କହିବାକୁ ଗଲେ। ଦ୍ୱିତୀୟ ପ୍ରଶ୍ନ, ହ୍ୱିଚ୍ ଅଫ୍ ଦି ଫଲୋଇଂ କଣ୍ଟ୍ରିଜ୍ ଷ୍ଟାର୍ଟେଡ୍ ଏ 4-ଡେ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ୍ ଇନ୍ ଦ ଇଣ୍ଡିଆନ୍ ଓସେନ୍ ଆଣ୍ଡ ଗଲ୍ଫ ଅଫ୍ ଓମାନ୍? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶଗୁଡ଼ିକ ହିନ୍ଦୁ ମହାସାଗର ଏବଂ ଓମାନ୍ର ଗଲ୍ଫରେ 4 ଦିବସ ସଂଯୁକ୍ତ ସୈନ୍ୟବାସ ଆରମ୍ଭ କଲେ? ଦେଖନ୍ତୁ, ଦ୍ୱିତୀୟ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପ୍ସନ୍ ଏ, ଚାଇନା ରଷିଆ ଆଣ୍ଡ ଇରାନ୍। ଚୀନ୍, ରୁଷ ଏବଂ ଇରାନ୍ ହିନ୍ଦୁ ମହାସାଗର ଏବଂ ଓମାନ୍ର ଗଲ୍ଫରେ 4 ଦିବସୀୟ ସଂଯୁକ୍ତ ସୈନ୍ୟବାସ ଆରମ୍ଭ କଲେ। ଏହି ଅଭ୍ୟାସ 27-30 ଡିସେମ୍ବର 2019 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି। ଏହି ଅଭ୍ୟାସର ଉଦ୍ଦେଶ୍ୟ ହେଉଛି ଅନ୍ତରାଷ୍ଟ୍ରୀୟ ସାମୁଦ୍ରିକ ବ୍ୟାପାରର ସୁରକ୍ଷାରେ ସୁଧାର, ସାମୁଦ୍ରିକ ଡକାୟତ ଏବଂ ଆତଙ୍କବାଦ ବିରୁଦ୍ଧରେ ମୁକାବିଲା କରିବା, ତା ସହିତ ରେସ୍କ୍ୟୁ ଅପରେସନ୍ ଯେଉଁ ହେଉଛି ତା ବିଷୟରେ ପରିଚାଳନା କରିବା ଏବଂ ସାମରିକ ଅନୁଭବ ବିଷୟରେ ତଥ୍ୟ ପ୍ରାପ୍ତ କରିବା ସହିତ ଉଭୟଙ୍କ ମଧ୍ୟରେ ଆଦାନ ପ୍ରଦାନ କରିବା ସାମିଲ ଅଟେ। 3 ନମ୍ବର କ୍ୱେଶ୍ଚିନ୍, ନେମ୍ ଦ ଇ ଅକ୍ସନ୍ ପ୍ଲାଟଫର୍ମ ଲଞ୍ଚ ବାଇ ଦ ଫିନାନ୍ସ ମିନିଷ୍ଟର ନିର୍ମଲା ସୀତାରମଣ ଟୁ ଏନାବଲ୍ ଅନ୍ଲାଇନ୍ ଅକ୍ସନ୍ ଅଫ୍ ଆଟାଚ୍ଡ ଆସେଟ୍ ବାଇ ବ୍ୟାଙ୍କସ୍। ବ୍ୟାଙ୍କ ଦ୍ୱାରା ସଂଲଗ୍ନ ସମ୍ପତ୍ତିମାନଙ୍କର ଅନ୍ଲାଇନ୍ ନିଲାମୀର ସକ୍ଷମ କରିବା ପାଇଁ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଇ ନିଲାମୀ ମଞ୍ଚର ନାମ କ'ଣ କୁହନ୍ତୁ? ତ ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପ୍ସନ୍ ଏ, EBKRAY। ଏବେ ରିସେଣ୍ଟଲି ଗୋଟେ ଏକ୍ଜାମ୍ ହୋଇଥିଲା, CPSE 2017 ପ୍ରିଲିମିନାରୀ ଏକ୍ଜାମିନେସନ୍। ସେଥିରେ କରେଣ୍ଟ ଆଫେୟାର୍ସରୁ ପ୍ରାୟତଃ 15 କ୍ୱେଶ୍ଚିନ୍ ଆସିଥିଲା। ଆଉ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଆମେ ଆଲୋଚନା କରୁଛେ କରେଣ୍ଟ ଆଫେୟାର୍ସରେ, ସେଇ କ୍ୱେଶ୍ଚିନ୍ ହିଁ ଆସିଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଉ ଆପଣ ମଧ୍ୟ ଯଦି ଭିଡ଼ିଓ ବି ଦେଖୁନାହାନ୍ତି, ଅନ୍ୟାନ୍ୟ ସୋର୍ସ ବି ଦେଖନ୍ତୁ କରେଣ୍ଟ ଆଫେୟାର୍ସ, କାରଣ ଏକ୍ଜାମ୍ରେ ମଧ୍ୟ ସେଥିରୁ 10-15% କ୍ୱେଶ୍ଚିନ୍ ପଳାଇଆସୁଛି, ଠିକ୍ ଅଛି। ତେବେ ଆସନ୍ତୁ ଯିବା 3 ନମ୍ବର କ୍ୱେଶ୍ଚିନ୍କୁ। ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ 28 ଡିସେମ୍ବର 2019 EBKRAY ଆପ୍ଲିକେସନ୍ ଲଞ୍ଚ କଲେ ବା ମଞ୍ଚ ଲଞ୍ଚ କଲେ। ଏହା କ'ଣ ହେବ ନା, ଏହାଦ୍ୱାରା ବ୍ୟାଙ୍କ ଦ୍ୱାରା ଯେଉଁ ସଂଲଗ୍ନ ପରିସମ୍ପତ୍ତି ଗୁଡ଼ିକ ଅନ୍ଲାଇନ୍ରେ ନିଲାମୀ ବା ନିଲାମ କରିବାକୁ ବ୍ୟାଙ୍କ ଗୁଡ଼ିକ ସକ୍ଷମ ହୋଇପାରିବେ, ବା ଏଥିରେ ଇ ନିଲାମୀ ମଞ୍ଚ ତାକୁ ମଧ୍ୟ କୁହାଯାଉଛି, ଯେଉଁଟାକି ଅନ୍ଲାଇନ୍ ନିଲାମ କରାଯାଇପାରିବ ସମ୍ପତ୍ତି ଗୁଡ଼ିକ, ଯେଉଁମାନେ ବ୍ୟାଙ୍କର ତାଙ୍କର ଦସ୍ତାବିଜ ଦେଇକି ଲୋନ୍ ନେଉଛନ୍ତି ସେମାନଙ୍କର। 4 ନମ୍ବର କ୍ୱେଶ୍ଚିନ୍, ହ୍ୱାଟ୍ ଇଜ୍ ଇଣ୍ଡିଆଜ୍ ରାଙ୍କ ଇନ୍ ଗ୍ଲୋବାଲ୍ ହାଉସ୍ ପ୍ରାଇସ୍ ଇଣ୍ଡେକ୍ସ ଅନ୍ 3rd quarter of 2019 ରିଲିଜ୍ଡ ବାଇ ନାଇଟ୍ ଫ୍ରାଙ୍କ? ନାଇଟ୍ ଫ୍ରାଙ୍କ ଦ୍ୱାରା ଜାରି କରାଯାଇଥିବା ଗ୍ଲୋବାଲ୍ ହାଉସ୍ ପ୍ରାଇସ୍ ଇଣ୍ଡେକ୍ସ 2019 3rd quarter ରିଲିଜ୍ କରାଯାଇଥିଲା।
ସେଥିରେ ଭାରତର ରାଙ୍କ କ'ଣ ଅଟେ? ଦେଖନ୍ତୁ, 4 କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପ୍ସନ୍ ଡି 47। ଘରଗୁଡ଼ିକର ମୂଲ୍ୟ ଉପରେ ଗ୍ଲୋବାଲ୍ ନାଇଟ୍ ଫ୍ରାଙ୍କ ଦ୍ୱାରା ଗୋଟିଏ ରିପୋର୍ଟ ଜାରି କରାଯାଇଛି 2019 ଥାର୍ଡ଼ କ୍ୱାର୍ଟର୍ରେ। ସେହି ରିପୋର୍ଟ ଅନୁସାରେ ଭାରତର ଯେଉଁ ଘରର ମୂଲ୍ୟଗୁଡ଼ିକ ବୃଦ୍ଧି ହେଉଛି, ସେହି ଦୃଷ୍ଟିକୋଣ ଭାରତ 47 ସ୍ଥାନରେ ରହୁଛି ରାଙ୍କିଙ୍ଗରେ। ଏହି ରିପୋର୍ଟ ଅନୁସାରେ ହଙ୍ଗେରୀ 15.4% ବାର୍ଷିକ ମୂଲ୍ୟବୃଦ୍ଧି ଅନୁସାରେ ପ୍ରଥମ ସ୍ଥାନରେ ରହୁଛି। ତା ସହିତ ଦ୍ୱିତୀୟ ସ୍ଥାନରେ ରହିଛି ଲକ୍ଜମବର୍ଗ ଏବଂ ତୃତୀୟ ସ୍ଥାନରେ କ୍ରୋଏସିଆ। 5 କ୍ୱେଶ୍ଚିନ୍, ଅଶୋକ ଲେଲ୍ୟାଣ୍ଡ ହ୍ୟାଥ୍ ସାଇନ୍ ଆନ୍ ଏମ୍ଓୟୁ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ୱିଥ୍ ହ୍ୱିଚ୍ ଅଫ୍ ଦି ଫଲୋଇଙ୍ଗ ବ୍ୟାଙ୍କ୍ସ ଫର୍ ଭେହିକଲ୍ ଫିନାନ୍ସ ଫର୍ ଦ ପିରିୟଡ୍ ଅଫ୍ 2 ଇୟର୍ସ। ଅଶୋକ ଲେଲ୍ୟାଣ୍ଡ 2 ବର୍ଷର ଅବଧି ପାଇଁ ଗାଡ଼ିଗୁଡ଼ିକର ଫିନାନ୍ସ କରିବା ପାଇଁ ନିମ୍ନଲିଖିତମାନଙ୍କର କେଉଁ ବ୍ୟାଙ୍କ ସହିତ ଗୋଟିଏ ବୁଝାମଣାପତ୍ରରେ ହସ୍ତାକ୍ଷର କଲେ? ଦେଖନ୍ତୁ, 5 କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପ୍ସନ୍ ଏ ୟେସ୍ ବ୍ୟାଙ୍କ। ଅଶୋକ ଲେଲ୍ୟାଣ୍ଡ 2 ବର୍ଷ ପାଇଁ ଗାଡ଼ିଗୁଡ଼ିକର ଫିନାନ୍ସ କରିବା ପାଇଁ ୟେସ୍ ବ୍ୟାଙ୍କ ସହିତ ବୁଝାମଣାପତ୍ରରେ ହସ୍ତାକ୍ଷର କଲା। ଏହାଦ୍ୱାରା କ'ଣ ହେବ ନା, ଅଶୋକ ଲେଲ୍ୟାଣ୍ଡରୁ ଯିଏ ଗାଡ଼ି କିଣିବାକୁ ଯେଉଁମାନେ ଫାଇନାନ୍ସରେ ମାନେ କିଛି ଟଙ୍କା ଦେଇକି ବାକି ସବୁ ଇନଷ୍ଟଲମେଣ୍ଟ ଦେବାକୁ ଚାହିଁବେ, ସେମାନେ ୟେସ୍ ବ୍ୟାଙ୍କ ତାଙ୍କର କ'ଣ କରିବେ ନା ଫିନାନ୍ସ କରିବ। ୟେସ୍ ବ୍ୟାଙ୍କ ଲିମିଟେଡ୍ ହେଉଛି ଗୋଟିଏ ଭାରତର ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ ଯିଏକି ରାଣା କପୁର ଏବଂ ଅଶୋକ କପୁରଙ୍କ ଦ୍ୱାରା 2004 ପ୍ରତିଷ୍ଠା କରାଯାଇଥିଲା। 2004 ପ୍ରତିଷ୍ଠା ହେଇଥିଲା। ୟେସ୍ ବ୍ୟାଙ୍କ ଫାଉଣ୍ଡର ହେଉଛନ୍ତି ରାଣା କପୁର ଏବଂ ଅଶୋକ କପୁର। ୟେସ୍ ବ୍ୟାଙ୍କର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ, ମହାରାଷ୍ଟ୍ର। ୟେସ୍ ବ୍ୟାଙ୍କର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ବ୍ରହ୍ମ ଦତ୍ତ ଏବଂ ଏମ୍ଡି ଆଣ୍ଡ ସିଇଓ ଅଛନ୍ତି ରବନୀତ ଗିଲ୍। ସେହିପରି ଅଶୋକ ଲେଲ୍ୟାଣ୍ଡ ହେଉଛି ଗୋଟିଏ ଭାରତୀୟ ଅଟୋମୋବାଇଲ୍ କମ୍ପାନୀ, ତା'ର ହେଡ଼କ୍ୱାର୍ଟର ହେଉଛି ଚେନ୍ନାଇ। ଅଶୋକ ଲେଲ୍ୟାଣ୍ଡର ମାଲିକ ହେଉଛନ୍ତି ହିନ୍ଦୁଜା ଗ୍ରୁପ୍। ଅଶୋକ ଲେଲ୍ୟାଣ୍ଡ ପ୍ରତିଷ୍ଠା ହେଇଥିଲା 7 ସେପ୍ଟେମ୍ବର 1948। 6 ପ୍ରଶ୍ନ, ହ୍ୱିଚ୍ ଷ୍ଟେଟ୍ ହାଜ୍ ଲଞ୍ଚ ଅଭିନନ୍ଦନ ସ୍କିମ୍ ଅଣ୍ଡର ହ୍ୱିଚ୍ ୱାନ୍ ଟାଇମ୍ ସବ୍ସିଡି ଏଗେନ୍ଷ୍ଟ ଦ ଏଜୁକେସନ୍ ଲୋନ୍ସ ଆଭେଲ୍ ବାଇ ଦ ଷ୍ଟୁଡେଣ୍ଟସ୍ ଫର୍ ଆନ୍ ଆମାଉଣ୍ଟ ଅଫ୍ ₹50,000 ୱିଲ୍ ବି ଗିଭେନ୍? ନିମ୍ନଲିଖିତମାନଙ୍କଦ୍ୱାରା କେଉଁ ରାଜ୍ୟ ସରକାର ଅଭିନନ୍ଦନ ଯୋଜନା ଆରମ୍ଭ କଲେ ଯାହା ଅନ୍ତର୍ଗତ 50,000 ରାଶିର ଯେଉଁମାନେ ଶିକ୍ଷା ଋଣ ନେଇଛନ୍ତି ଯେଉଁ ଛାତ୍ରମାନେ ତାଙ୍କୁ ଗୋଟିଏ ଟାଇମ୍ ୱାନ୍ ଟାଇମ୍ ସବ୍ସିଡି ପ୍ରଦାନ କରାଯିବ? ଦେଖନ୍ତୁ, 6 କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପ୍ସନ୍ ବି ଆସାମ। ଆସାମର ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲ 26 ଡିସେମ୍ବର 2019 ଗୌହାଟୀଠାରେ ଚାଲିଥିବା ଏକ କାର୍ଯ୍ୟକ୍ରମ ସମୟରେ ଅଭିନନ୍ଦନ ଯୋଜନା ଆରମ୍ଭ କଲେ। ଏହି ଯୋଜନା ଅନ୍ତର୍ଗତ ଆସାମର ମୁଖ୍ୟମନ୍ତ୍ରୀ 50,000 ଯେଉଁ ଛାତ୍ରମାନେ ଲୋନ୍ ନେଇଛନ୍ତି ତାଙ୍କୁ, ସେମାନଙ୍କ ସଂଖ୍ୟା ହେଉଛି 1546। 1546 ଛାତ୍ରଙ୍କୁ ଏକ ୱାନ୍ ଟାଇମ୍ ସବ୍ସିଡ଼ିର ସ୍ୱୀକୃତିପ୍ରଦାନ ପ୍ରଦାନ କଲେ। ଏହି ଯୋଜନା ଦ୍ୱାରା କ'ଣ ହେବ ନା, ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପ୍ରାପ୍ତ କରିବାରେ ଆଗକୁ ବଢ଼ିପାରିବେ। 7 କ୍ୱେଶ୍ଚିନ୍, ଫର୍ମର ଡିରେକ୍ଟର ଜେନେରାଲ ଅଫ୍ ହ୍ୱିଚ୍ ଆମଙ୍ଗ ଦ ଫଲୋଇଙ୍ଗ ଚ୍ୟାନେଲ ଶିବ ଶର୍ମା ପାସ୍ଟ ଆୱେ? ନିମ୍ନଲିଖିତମାନଙ୍କଦ୍ୱାରା କେଉଁ ଚ୍ୟାନେଲର ପୂର୍ବତନ ମହାନିର୍ଦ୍ଦେଶକ ଶିବ ଶର୍ମାଙ୍କର ନିକଟରେ 2019 ମୃତ୍ୟୁ ହୋଇଗଲା? ଦେଖନ୍ତୁ, 7 କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପ୍ସନ୍ ସି ଦୂରଦର୍ଶନ। ଦୂରଦର୍ଶନ ଚ୍ୟାନେଲର ପୂର୍ବ ମହାନିର୍ଦ୍ଦେଶକ ଡିରେକ୍ଟର ଜେନେରାଲ ଶିବ ଶର୍ମାଙ୍କର ଡିସେମ୍ବର 2019 ମୃତ୍ୟୁ ହୋଇଗଲା। ଶ୍ରୀ ଶର୍ମା 1982 ଏସିଆ ଖେଳର କଭରେଜ ସହିତ ଜଡ଼ିତ ଥିଲେ। ଏବେ ସନ୍ତ ଜାଣିନେବା ଦୂରଦର୍ଶନ ବିଷୟରେ କିଛି। ଦୂରଦର୍ଶନ ପ୍ରତିଷ୍ଠା ହୋଇଥିଲା 15 ସେପ୍ଟେମ୍ବର 1969। 1959 ପ୍ରତିଷ୍ଠା ହୋଇଥିଲା, ଲଞ୍ଚ ହୋଇଥିଲା 60 ପୂର୍ବେ। ଦୂରଦର୍ଶନ ଭାରତର ସମସ୍ତ ଏରିଆରେ ଉପଲବ୍ଧ ଅଟେ। ଦୂରଦର୍ଶନର ମୋଟୋ ହେଉଛି ସତ୍ୟମ ଶିବମ ସୁନ୍ଦରମ। ଦୂରଦର୍ଶନ ହେଡ଼କ୍ୱାର୍ଟର ହେଉଛି ନ୍ୟୁଡେଲି, ଇଣ୍ଡିଆ। ଦୂରଦର୍ଶନ ବର୍ତ୍ତମାନ ଚେୟାରପର୍ସନ୍ ଅଛନ୍ତି ଏ ସୂର୍ଯ୍ୟପ୍ରକାଶ। ଏ ସୂର୍ଯ୍ୟପ୍ରକାଶ ବର୍ତ୍ତମାନ ଚେୟାରପର୍ସନ୍ ଅଛନ୍ତି ଦୂରଦର୍ଶନର। ଦୂରଦର୍ଶନର ଓନର ହେଉଛନ୍ତି ପ୍ରସାର ଭାରତୀ। 8 କ୍ୱେଶ୍ଚିନ୍, ହ୍ୱିଚ୍ ଅଫ୍ ଦି ଫଲୋଇଙ୍ଗ ବ୍ୟାଙ୍କ ହାଜ୍ ଡିସାଇଡେଡ୍ ଟୁ ଡିଆକ୍ଟିଭେଟ୍ ମ୍ୟାକ୍ସଟ୍ରିପ୍ ଡେବିଟ୍ କାର୍ଡ଼ ଫ୍ରମ 31 ଡିସେମ୍ବର 2019। ନିମ୍ନଲିଖିତମାନଙ୍କର କେଉଁ ବ୍ୟାଙ୍କ 31 ଡିସେମ୍ବର 2019 ଠାରୁ ମ୍ୟାକ୍ସଟ୍ରିପ୍ ଡେବିଟ୍ କାର୍ଡ଼କୁ ନିଷ୍କ୍ରିୟ କରିବା ପାଇଁ ନିଷ୍ପତ୍ତି ନେଇଛି? ଦେଖନ୍ତୁ, 8 କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପ୍ସନ୍ ଡି SBI ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଘୋଷଣା କଲା ଯେ 31 ଡିସେମ୍ବର 2019 ଠାରୁ ମ୍ୟାକ୍ସଟ୍ରିପ୍ ଡେବିଟ୍ କାର୍ଡ଼କୁ ସେ ନିଷ୍କ୍ରିୟ କରିଦେବ। 1 ଜାନୁଆରୀ 2020 ଠାରୁ ଷ୍ଟେଟ୍ ବ୍ୟାଙ୍କର ଗ୍ରାହକମାନେ ତାଙ୍କର ପୁରୁଣା ଚୁମ୍ବକୀୟ ପଟି ବା ଯେଉଁ ମ୍ୟାକ୍ସଟ୍ରିପ୍ ଅଛି, ଆପଣ ଦେଖିଥିବେ କଳା କଲର୍ ଗୋଟେ ପଟି ଥିବ, ସେ ଡେବିଟ୍ କାର୍ଡ଼ ସେମାନେ ଉପଯୋଗ କରିପାରିବେ ନାହିଁ। ଯଦି ବି ତାଙ୍କର ଭ୍ୟାଲିଡ଼ିଟି ଅଛି ଅଧିକ ବର୍ଷ ପର୍ଯ୍ୟନ୍ତ, କିନ୍ତୁ ସେମାନେ ତାକୁ ବ୍ୟବହାର କରିପାରିବେ ନାହିଁ। ସେଥିପାଇଁ ତାକୁ କ'ଣ କରିବାକୁ ପଡ଼ିବ ନା, ଚିପ୍ ଆଧାରିତ କାର୍ଡ଼, ଯାହାକୁ ଚିପ୍ ଆଣ୍ଡ ପିନ୍ କାର୍ଡ଼ ବି ମଧ୍ୟ କୁହାଯାଇଥାଏ, ତାକୁ ବ୍ୟବହାର କରିବାକୁ ପଡ଼ିବ। ସେଥିପାଇଁ ସେମାନଙ୍କୁ ନୂତନ ଭାବରେ ଆପ୍ଲାଏ କରିବାକୁ ପଡ଼ିବ ସେଇ ATM କାର୍ଡ଼ ପାଇଁ। କ୍ୱେଶ୍ଚିନ୍ ନମ୍ବର 9, ହ୍ୱିଚ୍ ବଲିଉଡ୍ ଆକ୍ଟର ୱାଜ୍ କନଫର୍ଡ ଦାଦା ସାହେବ ଫାଲକେ ଆୱାର୍ଡ ଫର୍ ଇଜ୍ ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ୍ ଟୁ ଦ ଫିଲ୍ମ ଇଣ୍ଡଷ୍ଟ୍ରି ଇନ୍ 2019? 2019 ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରତି ତାଙ୍କର ଅବଦାନ ପାଇଁ ନିମ୍ନଲିଖିତମାନଙ୍କର କେଉଁ ବଲିଉଡ୍ ଆକ୍ଟରଙ୍କୁ ଦାଦା ସାହେବ ଫାଲକେ ଆୱାର୍ଡ ସହିତ ସମ୍ମାନିତ କରାଗଲା? ଦେଖନ୍ତୁ, 9 କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପ୍ସନ୍ ଏ ଅମିତାଭ ବଚ୍ଚନ। ବରିଷ୍ଠ ଅଭିନେତା ଅମିତାଭ ବଚ୍ଚନଙ୍କୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ତାଙ୍କର ଉତ୍କୃଷ୍ଟ ଯୋଗଦାନ ପାଇଁ ଦାଦା ସାହେବ ଫାଲକେ ପୁରସ୍କାର ପ୍ରଦାନ କରାଗଲା। ରାଷ୍ଟ୍ରପତି ରାମନାଥ କୋବିନ୍ଦ 29 ଡିସେମ୍ବର 2019 ନୂଆଦିଲ୍ଲୀଠାରେ ପୁରସ୍କାର ପ୍ରଦାନ କଲେ। ଏହି ଦାଦା ସାହେବ ଫାଲକେ ପୁରସ୍କାର ଭାରତୀୟ ସିନେମାର ବିକାଶରେ ଉତ୍କୃଷ୍ଟ ଯୋଗଦାନ ପାଇଁ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଥାଏ। ଏଥିରେ ଗୋଟିଏ ସ୍ୱର୍ଣ୍ଣକମଳ ଏବଂ 10 ଲକ୍ଷ ଟଙ୍କାର ନଗଦ ପୁରସ୍କାର ସାମିଲ ଅଟେ।
10 नंबर क्वेश्चन, भारत ब्रॉडबैंड निगम लिमिटेड BBNL हैज पेड हाउ मच क्रोर्स इन एडवांस टू BSNL टू हेल्प द टेलीकॉम फर्म क्लियर ड्यूज ऑफ अ वेंडर्स। भारत ब्रॉडबैंड निगम लिमिटेड BBNL BSNL को अग्रिम रूप से केते कोटी टंका प्रदान कले जहाद्वारा टेलीकॉम फर्म जो विक्रेता मान अच्छे बाकी राशि गुड़िक पेमेंट साहय कर। देखो 10 नंबर क्वेश्चन सठिक आंसर अच्छे ऑप्शन बी 770 कोटी। गतकाल करंट अफेयर्स क्वेश्चन था NRC वाज फर्स्ट इम्प्लीमेंटेड इन व्हिच स्टेट, तो सठिक आंसर होगी आसाम। NRC वाज फर्स्ट इम्प्लीमेंटेड इन आसाम। आज भी क्वेश्चन फॉर यू, व्हिच द मोस्ट सर्च्ड बिजनेस टाइकून इन 2019। भारत में अधिक सर्च कर बिजनेस टाइकून किए अटंती 2019 गूगल द्वारा रिपोर्ट जारी कराई, तो जब आप जानते आंसर कमेंट बॉक्स में कमेंट करके आंसर देपारे। सो फ्रेंड्स, ये आज इंपोर्टेंट करंट अफेयर्स क्वेश्चन्स आपको कमी लगेगा वीडियो निश्चित भाव में कमेंट कर जो भले लाइक करेंगे, फ्रेंड मैंने सहित शेयर कर जो प्रिपेरेशन करते कंपिटेटिव एग्जाम पर सहित अधिकांश शेयर करेंगे। सहित डेली बेसिस इंपोर्टेंट एजुकेशनल वीडियो देखा चाहते चैनल को सब्सक्राइब करेंगे, बेल आइकन प्रेस करेंगे। सहित समस्त वीडियो PDF एक डाउनलोड करने चाहते हम टेलीग्राम चैनल जॉइन करेंगे। टेलीग्राम चैनल लिंक आपको वीडियो डिस्क्रिप्शन बॉक्स में मिल जाएगा। वीडियो देखते थैंक यू वेरी मच, हैव अ नाइस डे एंड बेस्ट ऑफ लक फॉर योर फ्यूचर एग्जाम्स।